ଓଡ଼ିଶାର ରୂପାନ୍ତରଣ ହେଉଛି, ଅନେକ ଗୁଡ଼ିଏ ବିକାଶ କାମ ଚାଲିଛି, ଏହାକୁ ବିରୋଧ କରିବା ଉଚିତ ନୁହେଁ ବୋଲି କଂଗ୍ରେସର ବିଧାୟକ ସୁରେଶ ରାଉତରାୟ କହିଛନ୍ତି। ଯଦି କେଉଁଠି ଭୁଲ ହେଉଛି ତାକୁ କୁହ, ନହେଲେ ନ ସହିବା ଭଳି ବିକାଶକୁ ବିରୋଧ କରା ନଯାଉ ବୋଲି କଂଗ୍ରେସର ବିଧାୟକ ସୁରେଶ ରାଉତରାୟ କହିଛନ୍ତି। ରୂପାନ୍ତର ହେଉଛି, ଏତର ଦିମତ ନାହିଁ। ସ୍କୁଲ ହେଉଛି, କଲେଜ ହେଉଛି, ରାସ୍ତା ହେଉଛି, ପିଇବା ପାଣି ହେଉଛି, ଇଲେକ୍ଟ୍ରିଫିକେସନ ହେଉଛି। ଯଦି ଭଲ ବେଳା ଗୋଟେ ପଡ଼ିଛି, ରୂପାନ୍ତର ହେଉଛି, ହେଇଯାଉ, କିଛି ଆପତ୍ତି ନାହିଁ। ଏତର ଅହଙ୍କାର କରିବା ଉଚିତ ନୁହଁ, ବାଦ କରିବା ଉଚିତ ନୁହଁ, ଅତି ଗୁଡ଼ାକ କ୍ରିଟିସାଇଜ୍ କରିବା ଉଚିତ ନୁହଁ। ଯଦି ଭଲ କାମ ହେଉଛି ଭଲ କର, ଭଲ କୁହ, ଡେଭଲପମେଣ୍ଟ ହେବା ଦରକାର ରାଜ୍ୟର ଦେଶର।